ଢୋଲପଡ଼ାରେ ଶିଶୁ ମିତ୍ର ପଞ୍ଚାୟତ ଗଠନ ପାଇଁ ଅଣୁ ଯୋଜନା ବୈଠକ। ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଢୋଲପଡ଼ା ପଞ୍ଚାୟତରେ ଶିଶୁ ମିତ୍ର ପଞ୍ଚାୟତ ଗଠନ ପାଇଁ ଅଣୁ ଯୋଜନା ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିଶୁ ମିତ୍ର ପଞ୍ଚାୟତ ପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରାଯାଇଛି। ଆଗାମୀ ଦିନରେ ଏହି ସବୁ ଗ୍ରାମରେ ସଭାରେ ଉପସ୍ଥାପନା କରାଯିବ ସହ ଅନୁମୋଦନ କରାଯାଇ କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ଆଜିର ଏହି କାର୍ଯ୍ୟକ୍ରମରେ ଢୋଲପଡ଼ା ପଞ୍ଚାୟତର ସରପଞ୍ଚ ପ୍ରତାପ ନାରାୟଣ ପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମ୍ୟ ମହାପାତ୍ର, ତିଳେଇବଣି ସିଡିପିଓ ମାନବୀ ରାୟ, ଆଇସିଡିଏସ୍ ସୁପରଭାଇଜର ଏଞ୍ଜଲ ଲାକ୍ରା, ଢୋଲପଡ଼ା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଭବାନୀ ଶଙ୍କର ନାୟକ, ଏକ୍ସନ୍ ଏଡ୍ ଏବଂ ୟୁନିସେଫର ଜିଲ୍ଲା ସଂଯୋଜକ ପୀତବାସ ବେହେରା, ଚାଇଲ୍ଡଲାଇନ୍ ଟିମ୍ର ଉପେନ୍ଦ୍ର ଭଞ୍ଜ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏଏନ୍ଏମ୍, ବିଦ୍ୟାଳୟର ଶିକ୍ଷକ ଏବଂ କିଛି ସ୍କୁଲ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଦେବଗଡ଼ରୁ ନିଲେଶ ନାୟକଙ୍କ ରିପୋର୍ଟ, ସ୍ୱାଗତ ଟିଭି ଓଡ଼ିଶା। ରାୟ, ସିଡିପିଓ, ତିଲେଇବଣି। ଆଜି ଗୋଟିଏ ଆମେ ତିଲେଇ ଢୋଲପଡ଼ା ପଞ୍ଚାୟତରେ ଚାଇଲ୍ଡ ଫ୍ରେଣ୍ଡଲି ପଞ୍ଚାୟତ କରିବା ପାଇଁ ଅଣୁ ଯୋଜନା କରିବାକୁ ଯାଉଅଛୁ। ଏଇଥିରେ ସମସ୍ତ ବର୍ଗର, ଯେମିତି ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ, ଆଶାକର୍ମୀ ଓ ଛାତ୍ରଛାତ୍ରୀ ମଧ୍ୟ ଓ ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତେ ଯୋଗଦାନ କରିଛନ୍ତି। ଏଇଠି ଯୋଜନା କଲା ପରେ ଆମେ ୟାକୁ ଗାଁରେ ପାସ୍ କରେଇବୁ, ଗ୍ରାମ କମିଟିରେ ପାସ୍ କରେଇବୁ ଆଉ 5 ବର୍ଷ ପାଇଁ ଏଇ କାମକୁ ହାତରେ ନେଇକି ଏହାର ଉନ୍ନତିକରଣ କରାଯିବ। ମୋ ନାଁ ପ୍ରତାପ ନାରାୟଣ ପାତ୍ର, ସରପଞ୍ଚ, ଢୋଲପଡ଼ା ଗ୍ରାମ ପଞ୍ଚାୟତର। ଆଜି ଆମେ ଶିଶୁମାନଙ୍କ ପାଇଁ ଶିଶୁ ମିତ୍ର ପଞ୍ଚାୟତ ଗଠନ ପାଇଁ ଏକ ଅଣୁ କ୍ଷୁଦ୍ର ଯୋଜନା ପ୍ରସ୍ତୁତ କରୁଛୁ। ଏଇ ଏକ ପଞ୍ଚବାର୍ଷିକ ଏହା ଏକ ପଞ୍ଚବାର୍ଷିକ ଯୋଜନା। ଏହି ଯୋଜନାରେ ଆମର ଶିଶୁମାନଙ୍କୁ କିପରି ତାଙ୍କର ସୁରକ୍ଷା ଦାୟିତ୍ୱ ଏବଂ ବିକାଶର ଉନ୍ନତି ଦିଗରେ ତାଙ୍କୁ କିପରି ସାମିଲ କରିବୁ, ସେଇ ବିଷୟରେ ଆମେ ଏକ ପଞ୍ଚବାର୍ଷିକ ଯୋଜନା ପ୍ରସ୍ତୁତ କରୁଛୁ। ଆଉ ଆଶା ରଖିଛୁ, ନିଶ୍ଚୟ ଏଇ ଯୋଜନାରେ ଆମେ ତାଙ୍କର ଉନ୍ନତି ହେବ ବୋଲି ଭାବୁଛୁ। ଏହା ଆମର ବିଶ୍ୱାସ ଅଛି ଏବଂ ନିଶ୍ଚୟ ଆମେ ପଞ୍ଚାୟତ ଏକ ଶିଶୁ ମୁକ୍ତ ପଞ୍ଚାୟତ ଗଠନ କରିବୁ, ଶିଶୁ ମିତ୍ର ପଞ୍ଚାୟତ ଗଠନ କରିବୁ।